ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏତେ ଉନ୍ନତି ହେଲାଣି ଯେ ଅଧିକାଂଶ ରୋଗର ଚିକିତ୍ସା ମେଡ଼ିସିନ ତଥା ଅପରେସନ୍ ମାଧ୍ୟମରେ ସଫଳ ରୂପରେ କରାଯାଉଛି। ଚିକିତ୍ସା ବିଜ୍ଞାନର ଆଧୁନିକରଣ ଯୋଗୁଁ ବିଭିନ୍ନ ପ୍ରକାର ମେସିନ୍ ସାହାଯ୍ୟରେ ଅପରେସନ୍ ଗୁଡ଼ିକର ସଫଳତା ହାର ବହୁତ ଅଧିକ ବଢ଼ିଛି। କିନ୍ତୁ ତଥାପି ଲୋକମାନେ ଅପରେସନ୍ ନାମ ଶୁଣିଲେ ବହୁତ ଡରିଥାନ୍ତି। ଆପଣମାନେ ଡରିଥାନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ନିଜର କୌଣସି ରୋଗର ଅପରେସନ୍ ନିଜେ କରିବାକୁ କୁହାଯାଏ, ତାହେଲେ ଭୟର ଆଉ ସୀମା ରହେ ନାହିଁ। କିନ୍ତୁ ଏଭଳି ଏକ ଘଟଣା ସତରେ ଘଟିଥିଲା 1961 ମସିହାରେ। ରୁଷିଆର ଏକ ମେଡ଼ିକାଲରେ ଜଣେ ସର୍ଜନ ଡକ୍ଟର ଭାବରେ କାମ କରୁଥିବା ବ୍ୟକ୍ତିଙ୍କର ନାମ ଥିଲା ଲିଓନିଡ୍ ରୋଗୋଜଭ। ସେତେବେଳେ ତାଙ୍କର ଏକ ଆପେଣ୍ଡିକ୍ସ ହୋଇଥିଲା। ସେହି ଆପେଣ୍ଡିକ୍ସକୁ ବାହାର କରିବା ପାଇଁ ସେତେବେଳେ ତାଙ୍କ ଛଡ଼ା ସେହି ବିଭାଗର ଆଉ କେହି ଡକ୍ଟର ନଥିଲେ। ତେଣୁ ସେ ନିଜେ ନିଜର ଅପରେସନ୍ କରି ଇନଫେକ୍ଟେଡ୍ ହୋଇଥିବା ଆପେଣ୍ଡିକ୍ସକୁ ବାହାର କରିଥିଲେ। ସେତେବେଳେ ତାଙ୍କର ବୟସ ମାତ୍ର 27 ବର୍ଷ ଥିଲା। ଆପଣ ଏଇ ଫ୍ୟାକ୍ଟଟି ଜାଣିଥିଲେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।